ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମନ୍ତ୍ରଟିକୁ ସେୟାର କରୁଛି, ଏହା ଆପଣଙ୍କର ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଜଗତର ସବୁଠାରୁ ଏକ ବଡ଼ ରହସ୍ୟ ଅଟେ। ଆପଣମାନେ ଯେତେବେଳେ ଏହାକୁ ଶ୍ରବଣ କରୁଛନ୍ତି କିମ୍ବା ସ୍ମରଣ କରୁଛନ୍ତି, ସେତେବେଳେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଚମତ୍କାର ଘଟିଥାଏ। ଯେଉଁ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କର ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ଆସ୍ଥା କମିଯାଇଛି, କୌଣସି ପ୍ରକାର ସେମାନେ ଲାଭବାନ ହୋଇପାରିନାହାନ୍ତି, ଅନ୍ତତଃ ଥରେ ଏହି ମନ୍ତ୍ରଟିକୁ ଏହି ବିଧି ମତେ ଶ୍ରବଣ କରନ୍ତୁ କିମ୍ବା ସ୍ମରଣ କରନ୍ତୁ, ଦେଖିବେ ସେମାନଙ୍କର ତନ୍ତ୍ରମନ୍ତ୍ର ଦୁନିଆ ପ୍ରତି ଆସ୍ଥା ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ସେମାନଙ୍କର ଆଶାତୀତ ଲାଭ ହେଉନାହିଁ, ଏହି ଚମତ୍କାରୀ ରହସ୍ୟମୟ ମନ୍ତ୍ର ସହାୟତାରେ ତାହା ହିଁ କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରିବ। ଚାକିରି କର୍ମନିଯୁକ୍ତିର ସନ୍ଧାନ ଆଜି ପର୍ଯ୍ୟନ୍ତ ଜାରି ରହିଥିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାକିରି କର୍ମନିଯୁକ୍ତି ମିଳିବ। ଯଦି ନିଜ ଭିତରେ ସବୁବେଳେ ଭୀରୁତା ଲାଗିକି ରହୁଥାଏ, ସମାଜ ପ୍ରତି ଭୟ ଭାବ ଲାଗିକି ରହୁଥାଏ, କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଅକ୍ଷମତା ନିଜକୁ ଅନୁଭବ କରୁଥାନ୍ତି, ଥରେ ଏହି ମନ୍ତ୍ର ସ୍ରୋତରେ ହଜନ୍ତୁ, ଦେଖିବେ ଆପଣଙ୍କ ଭିତରୁ ସମସ୍ତ ଭୟ ଭ୍ରାନ୍ତି ଦୂର ହୋଇଯିବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ 100% ସଫଳତା ଲାଭ କରିବେ। ଯଦି ଋଣ କରଜରେ ଆପଣମାନେ ବୁଡ଼ିକି ରହିଛନ୍ତି, ଦେଖିବେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଢଙ୍ଗରେ ଆପଣଙ୍କ ଋଣ କରଜ ସବୁ ସୁଝି ହୋଇଯିବ। ପଇସା ପତ୍ର ଫସିକି ଥିଲେ ନିଶ୍ଚିତ ଭାବରେ ଉଦ୍ଧାର ହୋଇପାରିବ। ଯଦି ଜୀବନରେ ସେଭଳି ଘୋର ଅଶାନ୍ତି ଲାଗିକି ରହୁଛି, ଗୃହରେ ବାସ୍ତୁ ଦୋଷ କଳହ ଲାଗିକି ରହୁଛି, ଦେଖିବେ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଖୁବ୍ ସୁରୁଖୁରୁରେ ହେବ। ଯଦି ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଅମନଯୋଗୀ ରହୁଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ଏହି ଚମତ୍କାରୀ ମନ୍ତ୍ର ସହାୟତାରେ ସେମାନଙ୍କର ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କରିବେ ଏବଂ ପାଠ ପଢ଼ିବାରେ ମନସ୍କତା ବଜାଇ ରଖିବେ। ଏବଂ ଯେଉଁ ଯୁବ ଭାଇ ଏବଂ ଭଉଣୀମାନେ କମ୍ପିଟେଟିଭ ଏକ୍ଜାମ ବାରମ୍ବାର ଦଉଛନ୍ତି, ମାତ୍ର କମ୍ପିଟେଟିଭ ଏକ୍ଜାମରେ ସେମାନଙ୍କର କୃତକାର୍ଯ୍ୟ ହେଉନାହାନ୍ତି, ଏହି ମନ୍ତ୍ରର ସହାୟତା ନିଅନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର କମ୍ପିଟେଟିଭ ଏକ୍ଜାମ ଗୁଡ଼ିକ ବହୁତ ସୁରୁଖୁରୁରେ ସମ୍ପାଦନ ହେବ ଏବଂ ଯାହା ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଏଭଳିକି ଯଦି କୌଣସି ଶତ୍ରୁ ମଧ୍ୟ କୌଣସି ବ୍ୟକ୍ତି ବିଶେଷଙ୍କୁ ସେଭଳି ହଇରାଣ କରୁଥାନ୍ତି, ଯାହାଦ୍ୱାରା କି ଜୀବନରେ ସୁଖ ପରିବର୍ତ୍ତେ ଦୁଃଖର କଳାବାଦଲ ଛାଇ ଯାଉଥାଏ, ତେବେ ଏହି ଚମତ୍କାରୀ ମନ୍ତ୍ର ସହାୟତାରେ ତାହା ମଧ୍ୟ ଅପସାରିତ ହେବ। ଏକ ଚମତ୍କାରୀ ରହସ୍ୟମୟ ମନ୍ତ୍ର, କେବଳ ଏହାର ଚୁମ୍ବକୀୟ ସ୍ରୋତରେ ଥରେ ହଜିବାକୁ ଚେଷ୍ଟା କଲେ ଏହି ମନ୍ତ୍ର ହିଁ ଆପଣା ଛାଏ ତା ଆଡ଼କୁ ଟାଣି ନେବ। ବିଶେଷ ପ୍ରଯତ୍ନର ଆବଶ୍ୟକ ନାହିଁ, କାରଣ ଏହି ମନ୍ତ୍ର ତତ୍ତ୍ୱ ଯାହାକି ଏକ ରହସ୍ୟମୟ, ଇଏ ଆପଣା ଛାଏ ତା ଆଡ଼କୁ ଟାଣିଥାଏ। ଏହି ଚୁମ୍ବକୀୟ ତତ୍ତ୍ୱ ଥରେ ଗ୍ରହଣ କରିଗଲେ ଏଥିରୁ ଆପଣମାନେ ନିବୃତ୍ତି ପାଇପାରିବେ ନାହିଁ। ଏହି ଲାଭର ସ୍ରୋତରେ ନିଜକୁ ବାରମ୍ବାର ସାମିଲ କରିବା ପାଇଁ ବାଧ୍ୟ ହେବେ। ତେବେ ଏହି ଚମତ୍କାରୀ ରହସ୍ୟମୟ ମନ୍ତ୍ର ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ରହସ୍ୟମୟ ମନ୍ତ୍ର, ଯାହାର ସହାୟତାରେ କି ଜୀବନରେ ଯଦି ସେଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଲାଗିକି ରହିଛି ତାର ଚିର ଅବସାନ ଘଟିଥାଏ। ଯଦି କୌଣସି ପ୍ରକାର ଆପଣଙ୍କର ଇଚ୍ଛା ଆଶା ସ୍ୱପ୍ନ କାମନାର ଚରିତାର୍ଥ ହୋଇପାରୁନାହିଁ, ଯାହାକି ବର୍ଷ ବର୍ଷ ଧରିକି ଆପଣ ସାଙ୍ଗେ ରହିଆସିଅଛି, ତାହା ମଧ୍ୟ କ୍ଷଣିକରେ ସମାଧିତ ହୋଇଥାଏ। ଚାକିରି କର୍ମନିଯୁକ୍ତିର ସନ୍ଧାନ ମିଳିଥାଏ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇଥାନ୍ତି, ପ୍ରେମ ପ୍ରଣୟ ବିବାହର ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ହୋଇଥାଏ, ଋଣ କରଜ ଥିଲେ ତାହା ଅଚିରେ ସୁଝି ହୋଇଯାଇଥାଏ, ପଇସା ପତ୍ର ଫସିକି ଥିଲେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏକ ଚମତ୍କାରୀ ରହସ୍ୟମୟ ମନ୍ତ୍ର, ଯାହାକି ତାର ଚୁମ୍ବକୀୟ ସ୍ରୋତରେ ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ତା ଆଡ଼କୁ ଟାଣିଥାଏ ଏବଂ ଏହାରି ମାଧ୍ୟମରେ ଲାଭାନ୍ୱିତ କରାଇଥାଏ। ଗୋଟେ ଥର ପ୍ରାଥମିକ ଭାବରେ ଏହାକୁ ବିଶ୍ୱାସ ରଖିଲେ ହିଁ ଆପଣମାନେ ଏହି ମନ୍ତ୍ର ସ୍ରୋତର ଦୁନିଆରେ ନିଜକୁ ହଜାଇବା ପାଇଁ ଚେଷ୍ଟା କରିବେ ଏବଂ ଏହାର ଚମତ୍କାରୀ ଗୁଣକୁ ଜାଣିପାରିବେ। ଯେତେବେଳେ ଆପଣ କୌଣସି ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ନ ମିଶିଥାନ୍ତି, ଯେଭଳି ଭାବରେ ସେହି ବ୍ୟକ୍ତି ବିଶେଷଙ୍କର ଭଲ ମନ୍ଦ କହିବା ଆପଣଙ୍କ ପାଇଁ କଷ୍ଟକର ହୋଇଥାଏ, କୌଣସି ଖାଦ୍ୟ ପଦାର୍ଥ ଉପରେ ଆପଣ ରାୟ ଦେବା ପୂର୍ବରୁ ତାହାକୁ ଆପଣଙ୍କୁ ଚାଖିବା ପାଇଁ ପଡ଼ିଥାଏ, ସେଇଭଳି ଭାବରେ ମନ୍ତ୍ର ତତ୍ତ୍ୱ ଯେପର୍ଯ୍ୟନ୍ତ ଆପଣମାନେ ଏ ଦୁନିଆରେ ନିଜକୁ ଲୀନ ନ କରିଛନ୍ତି, ନିଜକୁ ନ ହଜିଛନ୍ତି ଏବଂ ଏହାକୁ ଜପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ମନ୍ତ୍ର ତତ୍ତ୍ୱର ସମସ୍ତ ରହସ୍ୟ ଆପଣଙ୍କ ପାଖରେ ଗୁପ୍ତ ରହିଥାଏ, ଆପଣମାନେ କିଛି ଜ୍ଞାତ ହୋଇପାରିନଥାନ୍ତି। ଅତେବେ ପ୍ରାଥମିକ ଭାବରେ ଏହି ମନ୍ତ୍ର ତତ୍ତ୍ୱ ଦୁନିଆରେ ନିଜକୁ ହଜାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଏହି ମନ୍ତ୍ର ତତ୍ତ୍ୱର ଯେଉଁ ଚୁମ୍ବକୀୟ ଶକ୍ତି ତା ଆପଣଙ୍କୁ ଟାଣିବା ପାଇଁ ଲାଗିବ ଏବଂ ଆପଣ ଆସ୍ତେ ଆସ୍ତେ ସେଥିରେ ଲୀନ ହେବେ ଏବଂ ଲାଭାନ୍ୱିତ ହୋଇ ଚାଲିବେ। ତେବେ ଯଦି ଆପଣମାନଙ୍କର ଗୃହରେ ସେଭଳି ବାରମ୍ବାର ଅଶାନ୍ତି ଲାଗି ରହୁଛି, ଜମା ଶାନ୍ତି ବିରାଜମାନ କରୁନାହିଁ, ତେବେ ଏହି ମନ୍ତ୍ରକୁ ଯଦି ଆପଣମାନେ ଏକ ସାଦା କାଗଜରେ ଏବଂ ସବୁଜ ରଙ୍ଗର ସ୍ୟାହିରେ ଲେଖିକିରି ଗୃହର ପୂର୍ବପଟ କାନ୍ଥରେ ଲଗେଇ ଦେଉଛନ୍ତି, ଦେଖିବେ ଗୃହରୁ ଆପଣଙ୍କ ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ଏବଂ ଏଇ ମନ୍ତ୍ରକୁ ଆପଣମାନେ 108 ବାର କୌଣସି ଜଳପୂର୍ଣ୍ଣ ପାତ୍ରକୁ ଚାହିଁକିରି ଜଳକୁ ଅଭିମନ୍ତ୍ରିତ କରିକିରି ଯଦି ସପ୍ତାହରେ ଗୋଟେ ବାର ଗୃହକୁ ସିଞ୍ଚନ କରନ୍ତି, ତେବେ ସମସ୍ତ ନେଗେଟିଭିଟି ଆପଣଙ୍କର ଗୃହରୁ ଦୂରୀଭୂତ ହେବ। କୌଣସି ଭୂତ ପ୍ରେତ ପିଶାଚମାନଙ୍କର ବାସସ୍ଥାନ ରହିବ ନାହିଁ। ଯେତେ ଶତ୍ରୁ ଦୁଷ୍ଟ ତାନ୍ତ୍ରିକ ବର୍ଗ ଆପଣଙ୍କର ଗୃହ ପିଛା ଲାଗିଥାନ୍ତୁ, ସମସ୍ତେ ପରାହତ ହେବେ। ଆପଣଙ୍କର ଗୃହଟି ସ୍ୱର୍ଗ ସମାନ ଗୃହରେ ପରିଣତ ହେବ। ଯେଉଁ ପିଲାମାନଙ୍କର ପାଠ ପଢ଼ାରେ ମନୋଯୋଗ ରହୁନାହିଁ, ପରୀକ୍ଷାରେ ଅକୃତ କାର୍ଯ୍ୟ ହେଉଛନ୍ତି, ଯଦି ସେମାନଙ୍କର ଷ୍ଟଡି ରୁମ୍ରେ ଆପଣ ଏହି ମନ୍ତ୍ରଟିକୁ ସବୁଜ କାଳିରେ ଲେଖିକିରି ତାଙ୍କର କାନ୍ଥରେ ପେଷ୍ଟ କରିଦିଅନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେହି ପିଲାମାନଙ୍କର ପାଠପଢ଼ାରେ ମନୋନିବେଶ ଘଟିବ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସେମାନଙ୍କର ପୁସ୍ତକରେ ମଧ୍ୟ ଯଦି ଆପଣମାନେ ଏହି ମନ୍ତ୍ରଟିକୁ ଲେଖିକିରି ରଖିଦେଉଛନ୍ତି, ତେବେ ସେମାନଙ୍କର ପଢ଼ାରେ ନିଶ୍ଚିତ ଅଗ୍ରଗତି ଘଟିବ। ସେହିଭଳି ଭାବରେ ଯଦି ଆପଣ ଲକ୍ଷ୍ୟ କରୁଛନ୍ତି କି ଆପଣଙ୍କ ଦୋକାନ ପତ୍ରରେ ଭଲ କାରବାର ହେଉନାହିଁ, ଗ୍ରାହକଙ୍କର ସଂଖ୍ୟା ଦିନକୁ ଦିନ କମିବା ପାଇଁ ଲାଗିଛି, ଯେତିକି ଆପଣ ଆଶା ରଖୁଛନ୍ତି ଲାଭ ହେବା ପାଇଁ ସେତିକି ଯଦି ଲାଭ ହୋଇପାରୁନାହିଁ, ତେବେ ଯେଉଁଟା ମୁଁ ପୂର୍ବରୁ ଆପଣଙ୍କର ଗୃହ ପ୍ରତି ସେୟାର କରୁଥିଲି, ଯଦି ସେହି ଉପାୟରେ ଆପଣ କିଛି ଜଳକୁ ଏହି ମନ୍ତ୍ର ସହାୟତାରେ 108 ବାର ପଢ଼ିକିରି ଅଭିମନ୍ତ୍ରିତ କରିବେ ଏବଂ ସେହି ଜଳକୁ ସପ୍ତାହକୁ ଗୋଟେ ଥର ଆପଣଙ୍କ ଦୋକାନ ପତ୍ରରେ ସିଞ୍ଚନ କରିବେ, ଦେଖିବେ ଚମତ୍କାର ଢଙ୍ଗରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଦୋକାନ ଉପରେ ବୃଷ୍ଟି ହେବା ପାଇଁ ଲାଗିବ, ଗ୍ରାହକମାନଙ୍କର ଭିଡ଼ ଜମିବ, ଆପଣ ଲାଭାନ୍ୱିତ ହୋଇପାରିବେ। ଏହି ମନ୍ତ୍ରକୁ ଆପଣମାନେ ଜପନ କଲେ ଯେତିକି ଲାଭ ହୋଇପାରିବ, ଶ୍ରବଣ କଲେ ମଧ୍ୟ ସେତିକି ଲାଭ ହୋଇପାରିବ। ଅତେବେ ଯଦି ଆପଣମାନେ ଏହି ମନ୍ତ୍ରର ଜପନ ନ କରିପାରିବେ, କେବଳ ଶ୍ରବଣ କରିବା ପାଇଁ ଚାହିଁବେ, ତେବେ ଏହାର ପରବର୍ତ୍ତୀ ଭିଡ଼ିଓ ଯଦି ଆପଣମାନଙ୍କ ଅନୁରୋଧ ଆସେ, ଏହାକୁ 108 ବାର ଆବୃତ୍ତି କରିକିରି ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିନେବି, ଯାହାଦ୍ୱାରା କି ଆପଣମାନେ ଏହାକୁ ଜପନ ନ କରିକି ମଧ୍ୟ ମୋର ରେକର୍ଡେଡ଼ ଭଏସ୍ ଆପଣ ଶୁଣିକି ମଧ୍ୟ ଏଥିରୁ ଲାଭ ପାଇପାରିବେ। ଅନ୍ୟଥା ଯଦି ଆପଣମାନେ ନିଜେ ଏହି ମନ୍ତ୍ରଟିକୁ ନିଜର ମୋବାଇଲରେ ନିଜ କଣ୍ଠରେ ରେକର୍ଡ଼ କରିଦେଇକରି ଦୈନିକ ସକାଳ ଏବଂ ସନ୍ଧ୍ୟା ସମୟରେ ଥରେ ଲେଖା କେବଳ ଶୁଣି ନିଅନ୍ତି, ତେବେ ଆପଣଙ୍କୁ ଚମତ୍କାର ଫଳ ମିଳିବ। ତେବେ ଯଦି ଆପଣମାନେ ଏହାକୁ ଦିନକୁ 108 ବାର ସକାଳ ଏବଂ ସନ୍ଧ୍ୟା ସମୟରେ ଆବୃତ୍ତି କରୁଛନ୍ତି, ଆପଣଙ୍କୁ ଚମତ୍କାର ଢଙ୍ଗରେ ଫଳ ମିଳିଥାଏ। ଅନ୍ୟଥା ଯଦି ଆପଣମାନେ 108 ବାର ଏହାକୁ ଆବୃତ୍ତି ନ କରିପାରିବେ, ତେବେ ଅନ୍ୟୁନ କମରେ 5 ମିନିଟ୍ ପାଇଁ ସକାଳ ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧପୁତ ଭାବରେ ଆପଣ ଏହାକୁ କେବଳ ଉଚ୍ଚାରଣ କରି ଚାଲନ୍ତୁ, ଚମତ୍କାର କ'ଣ ନିଜେ ଜାଣିପାରିବେ। କୌଣସି ଆମିଷାଦି ଏବଂ ତାମସିକ ଦ୍ରବ୍ୟର ଭକ୍ଷଣ କରିକିରି ଏହାକୁ ଶ୍ରବଣ କରିବେ ନାହିଁ। ଆପଣମାନେ ଶୁଦ୍ଧପୁତ ଭାବରେ କାୟ ମନ ବାକ୍ୟରେ ଯଦି ଆପଣମାନେ ଏହାକୁ କିଛି ଦିନ ପାଇଁକା ଶ୍ରବଣ କରନ୍ତି କିମ୍ବା ଜପନ କରନ୍ତି, ଏହାର ଲାଭାନ୍ୱିତ ସ୍ରୋତରେ ନିଜକୁ ସାମିଲ କରନ୍ତି, ଦେଖିବେ ଏହା ଆପଣଙ୍କର ଏକ ଦିନଚର୍ଯ୍ୟା ରୂପରେ ପରିଣତ ହେବ। ପ୍ରତ୍ୟହ ସକାଳୁ ଶଯ୍ୟାରୁ ଉଠିଲା ପରେ ଏବଂ ସନ୍ଧ୍ୟାରେ ସନ୍ଧ୍ୟାବତୀ ଜାଳିବା ସମୟରେ ଆପଣମାନଙ୍କର ଏହା ଏକ ଦିନଚର୍ଯ୍ୟାରେ ପରିଣତ ହୋଇଯିବ। ଆପଣ ସ୍ୱତଃ ଏହି ମନ୍ତ୍ରଟିକୁ ଜପନ କରିବା ପାଇଁ ଚାହିଁବେ ଏବଂ ଏହାର ଲାଭାନ୍ୱିତ ଗୁଣକୁ ବଢ଼ାଇବା ପାଇଁ ଚାହିଁବେ। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଗୁଗୁଲରେ ମଧ୍ୟ ସର୍ଚ୍ଚ କଲେ ମନ୍ତ୍ରଟିକୁ ଲିଖିତ ଆକାରରେ ପାଇପାରିବେ। ତେବେ ମନ୍ତ୍ରଟିକୁ କେବଳ ମୁଁ ଏଇଠି ଉଚ୍ଚାରଣ କରୁଛି। ଯେଉଁ ସୁଧୀ ଦର୍ଶକ ଭାଇ ଏବଂ ଭଉଣୀମାନେ ମୋର ମନ୍ତ୍ରକୁ ସଠିକ୍ ଭାବରେ ଶ୍ରବଣ କରିକିରି ନିର୍ଭୁଲ ଭାବରେ କମେଣ୍ଟ ବକ୍ସରେ ଲେଖିଦେବେ, ତାଙ୍କର କମେଣ୍ଟଟିକୁ ମୁଁ ସେଇଠି ପିନ୍ କରିଦେବି। ମନ୍ତ୍ରଟି ହେଉଛି ଆପଣଙ୍କର ଅମ୍ବିକା ମନ୍ତ୍ର। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅମ୍ବିକା ଅନାଧି ନିଧାନା ଅଶ୍ୱରୂଢ଼ା ଅପରାଜିତା। ମୁଁ ଆଉ ଥରେ କହିଦେଉଛି, ଅମ୍ବିକା ଅନାଧି ନିଧାନା ଅଶ୍ୱରୂଢ଼ା ଅପରାଜିତା। ଏଇ ହେଉଛି ଏଇ ଅମ୍ବିକା ମନ୍ତ୍ର, ଯାହାକି ଖୁବ୍ ଶକ୍ତିଶାଳୀ। ଏହାର ଶ୍ରବଣ ଏବଂ ଜପନରେ ଖୁବ୍ ଲାଭାନ୍ୱିତ ଯେକୌଣସି ବ୍ୟକ୍ତି ବିଶେଷ ହୋଇଥାନ୍ତି। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥିବ, ନିଶ୍ଚିତ ଭାବରେ ଏହା ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ମକ୍ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।